ଯୋଗ୍ୟଙ୍କ ମୁଣ୍ଡରେ ଛାତ ନାହିଁ, ଅଯୋଗ୍ୟଙ୍କୁ ସହାୟତା ପରେ ସହାୟତା। ଇଏ ହେଉଛି ନିଆଳି ବ୍ଲକର ଦୃଶ୍ୟ। ଫୋନିରେ ଘର ଭାଙ୍ଗିଥିବା ଲୋକେ ଏବେ ପଲିଥିନ ତଳେ, କିନ୍ତୁ ପକ୍କା ଘର ଥିବା ଲୋକଙ୍କୁ ମିଳିଛି ସହାୟତା। ଦୁର୍ଭାଗ୍ୟର କଥା, କଚ୍ଚା ଘର ଲୋକେ 5000 ଟଙ୍କା ସହାୟତା ପାଇଥିବା ବେଳେ ଏକାଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି 95000ରୁ ଅଧିକ ଟଙ୍କା। ବାରମ୍ବାର ଏଭଳି ଅଭିଯୋଗ କରି ନିରାଶ ହେବା ପରେ ଲୋକଙ୍କ ସମର୍ଥନରେ ବାହାରିଛି ବିଜେପି। ଗରିବଙ୍କୁ ନ୍ୟାୟ ଦେବାକୁ ବିଜେପିର ଗଣଧାରଣା ଯେ ପ୍ରତ୍ୟେକ ଆର୍ଆଇ ସର୍କଲ ଆର୍ଆଇ ଏବଂ ସେ ସର୍କଲର ଯେତେ ରହିଲେ ବିଜେଡ଼ିର ବା ଶାସକ ଦଳର କର୍ମକର୍ତ୍ତା, ସେମାନେ ଏଥିରେ ମଧ୍ୟ ବିଧାୟକ ସମ୍ପୃକ୍ତ ଏବଂ ତହସିଲ ଅଫିସର କର୍ମଚାରୀ ସମ୍ପୃକ୍ତ, ଯେଉଁମାନେ ଆକ୍ଚୁଆଲି ପ୍ରକୃତ ହିତାଧିକାରୀ 45100 ପାଇବା କଥା ସେମାନେ ବଞ୍ଚିତ। ଯେଉଁମାନଙ୍କର କୋଠାଘର ଅଛି ଦୋତାଲା ତିନିତାଲା ଏବଂ ସରକାରୀ ଦଳର ବା ଶାସକ ଦଳର ପ୍ରମୁଖରେ ଅଛନ୍ତି, ସେହିମାନେ ହିଁ ପଇସା ଦେଇକିରି 10000-20000 ବିଧାୟକଙ୍କୁ ଲାଞ୍ଚ ଦେଇକିରି ସେମାନଙ୍କୁ ସେମାନେ 95100 ଟଙ୍କା ହାତେଇଛନ୍ତି। ଆମେ ଏହାର ଦୃଢ଼ ନିନ୍ଦା କରୁଛୁ। କୋଟି କୋଟି ଟଙ୍କାର ମହାଦୁର୍ନୀତି କରି ତହସିଲ ପ୍ରଶାସନ ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କୁ ଉପେକ୍ଷା କଲା। ଆମେ ଦାବି ରଖିଛୁ, ଏ ଯେଉଁ ମହାଦୁର୍ନୀତି ହେଇଛି ଘର ଭଙ୍ଗା ପ୍ରଦାନରେ, ସେଥିରେ ସଂଶ୍ଲିଷ୍ଟ ସମସ୍ତ କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କ ଚାକିରିରୁ ବହିଷ୍କାର କରାଯାଉ। ଇଏ ହେଉଛି ଆମର ମୁଖ୍ୟ ଦାବି। ନିଆଳି ମାଟିକୁ ଅସମ୍ମାନିତ କଲା ଭଳି ଗୋଟେ କାର୍ଯ୍ୟ ଘଟିଛି, ଯାହା ଆପଣମାନେ ସମସ୍ତେ ଜାଣନ୍ତି। ନିଆଳିର 3-3 ସରପଞ୍ଚ, ନିଆଳି ପଞ୍ଚାୟତ ସମିତିର 3-3 ସରପଞ୍ଚ ଆର୍ଥିକ ତୋଷରପାତ ଅଭିଯୋଗରେ ସସ୍ପେଣ୍ଡ ହେବା, ଇଏ ଓଡ଼ିଶା ଇତିହାସରେ ଏକ ବିରଳ ଘଟଣା। ପ୍ରଳୟଙ୍କରୀ ବାତ୍ୟା ଫୋନିରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ନିଆଳି। ମାଟିରେ ମିଶି ଯାଇଥିଲା ଘର। କ୍ଷୟକ୍ଷତି ଆକଳନ ପାଇଁ ପହଞ୍ଚିଥିଲା ସେଣ୍ଟ୍ରାଲ ଟିମ୍। ଗାଁ ଗାଁ ବୁଲି କ୍ଷୟକ୍ଷତିର ଆକଳନ ପରେ ରିପୋର୍ଟ ଏ ଗ୍ରେଡ୍ ଆସିଥିଲା। କେନ୍ଦ୍ରରୁ ମିଳିସାରିଛି ସହାୟତା, ହେଲେ ରାଜ୍ୟ ସରକାରଙ୍କ ନିକଟରୁ ହିତାଧିକାରୀଙ୍କ ପାଖରେ ପହଞ୍ଚିବାରେ ବର୍ଷେ ବିତିଗଲାଣି। ଦୁର୍ନୀତି ଅଭିଯୋଗରେ ନିଆଳି ବ୍ଲକର 3 ସରପଞ୍ଚ ନିଲମ୍ବିତ ହୋଇଛନ୍ତି। 2 ସରପଞ୍ଚ ଏବଂ ପିଓଙ୍କ ନାମରେ ଫୌଜଦାରୀ ମାମଲା ରୁଜୁ ହୋଇଛି। RWSS ନିଆଳିର କନିଷ୍ଠ ଯନ୍ତ୍ରୀ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେବା ପରେ ଦୁର୍ନୀତିର ଅନେକ ପ୍ରମାଣ ମିଳିଛି, ହେଲେ କେଉଁ ଗୋଟିଏ ଘଟଣାରେ ଏ ପର୍ଯ୍ୟନ୍ତ ହୋଇନାହିଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ? ଆପଣ ଆସିକି ବର୍ତ୍ତମାନ ଆସିକି ନିଆଳି ପଞ୍ଚାୟତକୁ ଆଗ ଇନକ୍ୱାରୀ କରନ୍ତୁ, ପଚାରେ କେଉଁ ଭଳିଆ ଦୁର୍ନୀତି ଚାଲିଛି। ଫନି ହେଇଛି କେବଳ ବିଜେଡ଼ି ପାଇଁ, କଂଗ୍ରେସ ପାଇଁ ନୁହଁ କି ବିଜେପି ପାଇଁ ନୁହଁ, ଫନି କେବଳ ହେଉଛି ବିଜେଡ଼ିର। ମୋ ଗାଁକୁ ଚାଲନ୍ତୁ, ଦେଖିବେ ଯେଉଁମାନଙ୍କର ମାନେ ପଲିଥିନ ତଳେ ରହିଛନ୍ତି ସେମାନେ ପାଇବେ 5000, ଯେଉଁମାନଙ୍କର କୋଠା ଘର ଅଛି ସେମାନେ ପାଇବେ 95000। ପ୍ରଧାନମନ୍ତ୍ରୀ ଆବାସ କଥା ଦେଖନ୍ତୁ, ବାପ ନା ବାପ ପାଇଛି, ପୁଅ ପାଇଛି, ନାତି ପାଇଲାଣି, କିନ୍ତୁ ଯେଉଁମାନେ ପାଇନାହାନ୍ତି ସେମାନେ ଆଉ ପାଉନାହାନ୍ତି। ତେଣୁ ଏଇଟା ଟିକେ ଆର ବିଧିବଦ୍ଧ ତଦନ୍ତ କରାଯାଏ। ଘର ଭଙ୍ଗା ସହାୟତା ପ୍ରଦାନ କ୍ଷେତ୍ରରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ, ହେଲେ ପ୍ରସଙ୍ଗ ନେଇ ପ୍ରଶାସନ ପୁରା ନିରବ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଦୁର୍ନୀତିକୁ ନେଇ ମୁହଁ ଖୋଲୁନାହାନ୍ତି ସରକାରୀ ଅଧିକାରୀ? ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ପଞ୍ଚଘୁଞ୍ଚା ଦେଉଛି ପ୍ରଶାସନ?